ଏରସମାରେ ଜଳ ସଙ୍କଟ। ନୂଆଡିହି ପଞ୍ଚାୟତର ଚାରୋଟି ଗାଁ ଦଶିପୁର, ପାଇକସାହି ଭଇଞ୍ଚ, ଘାଗଡ଼ା ଗାଁରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଏହି ଚାରୋଟି ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କୁ ଶୁଦ୍ଧ ପାନୀୟ ଜଳ ଟିକିଏ ମିଳୁନି। ପରିସ୍ଥିତି ଏମିତି, ଗାଡ଼ିଆ ପୋଖରୀ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ପିଇବା ପାଣି ଟୋପାଏ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଆମ ଗାଁକୁ ଟୋଟାଲ ଜଳ ଆସୁନି, ଆମେ ବହୁତ ହଇରାଣ ହେଉଛୁ, କିନ୍ତୁ ଆମେ ଜଳ ପାଉନୁ, ପିଇବାକୁ ବି ପାଉନୁ, ଗାଧେଇବାକୁ ପାଉନୁ, ଆମେ ସବୁଥିରେ ଅସୁବିଧା। ଖାଲି ସାନ୍ତ୍ୱନା ଦେଉଛନ୍ତି, ହେଲେ କିଛି ଦେଉନାହାନ୍ତି। ଆମେ ଏଇ ଅଳିଆ ଜଳରେ ଚଳୁଛୁ, ଯେଉଁ ଅବସ୍ଥା ହେଉଛୁ କୁହ ନା ସେ କଥା। ହଁ, ବହୁତ ଜଣା ହେଲାଣି, କିନ୍ତୁ କେହି ଶୁଣୁନାହାନ୍ତି। ପାଣି ତ ଜମା ନାହିଁ ଆମ ଗାଁକୁ, ବହୁ ଭାଷୁଣୀ ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ଏଇ ଗଡ଼ିଆ ପୋଖରୀ ଏଇ ଅଳିଆ ପାଣିରେ ସେମିତି ଚଳୁଛୁ, କେତେଥର ଜଣେଇଲେଣି, ଜମା ଆମ ଗାଁକୁ ପାଣି ଦେଉନାହାନ୍ତି। ଆଉ ପାଣି ଯୋଗାଣ ପାଇଁ ନୂଆଡିହିଠାରେ ସୁଉଚ୍ଚ ପାଣି ଟାଙ୍କି ସାଙ୍ଗକୁ ମାଟି ତଳେ ପାଇପ୍ ମଧ୍ୟ ବିଛା ଯାଇଛି। ହେଲେ ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ହେଉନି, ଫଳରେ କିଛି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭଙ୍ଗାରୁଜା ହୋଇ ପଡ଼ିଥିବା ଦେଖିବା ପାଇଁ ମିଳିଛି। ପାଣିର ସମସ୍ୟା, ପାଣି ଟ୍ୟୁବୱେଲ୍ ଗୋଟେ ବସେଇଲେ କହି ଆମେ ଚେୟାରମ୍ୟାନ୍ ଆଉ ସବୁ କହିଲା ପରେ ବିଡିଓ ଗୋଟେ ଟ୍ୟୁବୱେଲ୍ ବସେଇଲେ ସେ ଆଇରନ୍ ପାଣି ଲୁଣି ପାଣି ପାଇଲା ଆଉ ପାଣି ଆସିଲାନି। ମାନେ ପାଇପ୍ ବିଛା ହେଇଛି କିନ୍ତୁ ପାଣି ଆସୁନି, ବୁଝିଲେ। ଯେଉଁ ଜାଗାକୁ ପାଣି ଆଉଛି, ଦୁଇ ତିନିଟା ୱାର୍ଡ଼କୁ ଆଉଛି ପାଣି, ସେମାନେ ତାଙ୍କର ବ୍ୟବହାର କରୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ କହିକି ପାଇପ୍ ବିଛେଇକି ଆମର ଯେଉଁ ଲିକେଜ୍ ଅଛି ଆମେ ଗାଁ ଲୋକଙ୍କୁ ଧରିକି ତାକୁ ସଜାଡ଼ିଲୁ, ତଥାପି ପାଣି ଆସିଲାନି। କିନ୍ତୁ ଆମେ ଟ୍ୟୁବୱେଲ୍ ଗୁଡ଼ିକ ପଞ୍ଚାୟତ ତରଫରୁ ଗଭୀର ନଳକୂପ ଗୁଡ଼ିକ ମରାମତି କରିପାରୁଛୁ, ନଳକୂପରୁ ବି ପାଣି ସେମାନେ ନେଇ ଚଳୁଛନ୍ତି। କିନ୍ତୁ ପଞ୍ଚାୟତ ୱାଟର୍ ସପ୍ଲାଇ ପାଣି ଟିକିଏ ନିର୍ମଳ ରହୁଛି, ଭଲ ପାଣି, କିନ୍ତୁ ସେଇଟା ଯଦି ଗାଁରେ ପହଞ୍ଚି ପାରନ୍ତା ଇଅନ୍ତା, ସେଗୁଡ଼ାକ ଆମ ପଞ୍ଚାୟତ ଦାୟିତ୍ୱରେ ତା'ର ମେଣ୍ଟେନାନ୍ସ କରିବା, ଇଏ କରିବା କିଛି ସୁବିଧା ନାହିଁ। ସେଥିପାଇଁ ବ୍ଲକ୍ ସ୍ତରରେ ଯେଉଁ ଆମର RWSS ଡିପାର୍ଟମେଣ୍ଟ ତାଙ୍କର ପଇସା କାଟି ରଖୁଛନ୍ତି, ଆମର ଯେଉଁ CFC SFC ପଇସା ଆସୁଛି ତା ଦେହରୁ କଟି ରହୁଛି, ସେମାନେ ତାକୁ ମେଣ୍ଟେନାନ୍ସ କରୁଛନ୍ତି। ସରକାର ଘରକୁ ଘର ପାନୀୟ ଜଳ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠି ଓଲଟା ଚିତ୍ର ବାସ୍ତବତାକୁ ବୟାନ କରୁଛି। ବିଭାଗୀୟ ଅଧିକାରୀ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଏରସମାରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।